ধনয়ে জন্ম জন্মরা ডিজিটাল পার্টনার অমরনাথ পেস্ট কন্ট্রোল কল 9337333999 কেন রাজবীর তোম উপরে বহুত উপকার করছি না হুম তোমাকে চাকরি দেইছি কেমতে তাকো মারি পারিবা তা ছড়া তোম প্রেমিকার সে ভাই না হুম কোন ঠিক কইলি না କଣ ବାରମ୍ବାର ମନ ପକେଇବାକୁ ହବ ଯେ ତମ ମା ମୋ କବ୍ଜାରେ ଅଛନ୍ତି ବୋଲି ଫୋନ କଣ ପାଇଁ ଉଠାଉ ନଥିଲ ଗୋଟେ ଗୋଟେ ଅର୍ଜେଣ୍ଟ ମିଟିଂରେ ଥିଲି ଆଚ୍ଛା ମିଟିଂ ଥିଲା ହଉ ଠିକ ଅଛି ତାହେଲେ ମୁଁ ଗୋଟେ କାମ କରୁଛି ତମ ମାଙ୍କ ମିଟିଂ ସିଧା ଭଗବାନ ପାଖରେ ଫିକ୍ସ କରିଦେଉଛି ବଢ଼ିଆ ହବ ନା ଭୈରବ ମ୍ୟାଡ଼ାମ ସ୍ୱର ନିଚା କରିକି କଥାବାର୍ତ୍ତା କର ତମ ମାଙ୍କୁ ଖତମ କରିବା ପାଇଁ ମୋତେ ଗୋଟାଏ ସେକେଣ୍ଡ ବି ଲାଗିବନି ଦେଖନ୍ତୁ ଆପଣ ଯାହା ଯେମିତି କହୁଛନ୍ତି ମୁଁ ସେମିତି କରୁଛି ପ୍ଲିଜ୍ ମୋ ମାଙ୍କର ସେମିତି କିଛି ବି କରିବେନି ଆପଣ ମୋ ମାଙ୍କର ଆପଣ କିଛି ବି କ୍ଷତି କରିବେନି ତମ କାମ ଏ ଯାଏଁ ସରିନି କରଣ ରାଜବୀର ଏବେ ବି ଜୀବିତ ଅଛି ଯେଉଁ ପର୍ଯ୍ୟନ୍ତ ରାଜବୀର ନ ମରିଛି ତମ ମାଙ୍କ ଜୀବନ ଏମିତି ଅଟକିକି ରହିଥିବ ଜାଣିପାରିଥିଲି କରନ୍ ମୁଁ ଜାଣିପାରିଥିଲି ଯେ ତମେ ରାଜବୀରକୁ ମାରି ପାରିବନି ନା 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 ତମେ ରାଜବୀରକୁ ମାରିବାକୁ ହିଁ ଯାଉନ କାହିଁକି ନା ରାଜବୀର ତମ ଉପରେ ବହୁତ ଉପକାର କରିଛି ନା ହୁଁ ତମକୁ ଚାକିରି ଦେଇଛି କେମିତି ତାକୁ ମାରିପାରିବା ତା ଛଡ଼ା ତମ ପ୍ରେମିକାର ସେ ଭାଇ ନା ହୁଁ କ'ଣ ଠିକ କହିଲି ନା ଆପଣ କ'ଣ କହୁଛନ୍ତି ହଁ କରନ୍ ବାବା କରନ୍ ମୋତେ ସବୁ କିଛି ଜଣା ଅଛି ତମର ଲଭ୍ ଷ୍ଟୋରି ବିଷୟରେ ହେଲେ ମୋତେ ଗୋଟେ କଥା ଚିନ୍ତା ଲାଗୁଛି ଯଦି ଏ ବିଷୟରେ ରାଜବୀର ଜାଣିଯାଏ ତାହେଲେ ତାହେଲେ କ'ଣ ହବ ମୁଁ କହୁଛି କ'ଣ ହବ ରାଜବୀର ଭାବିବ ଯାହା ଉପରେ ଏତେ ଦୟା କରିଛି ଯାହା ଉପରେ ଏତେ ଭରସା କରିଛି ଯାହାକୁ ଚାକିରି ଦେଇଛି ସେ ପିଲା ପୁଣି ତା ଭଉଣୀକୁ ପ୍ରେମ ଜାଲରେ ଫସେଇ ଏ ରାୟଚୌଧୁରୀ ବଂଶର ପୁରାପୁରି ସମ୍ପତ୍ତିକୁ ହଡ଼ପ କରିବାକୁ ବସିଛି ତାହେଲେ ଦେଖନ୍ତୁ ଆପଣ ଯାହା ବି ଶୁଣିଛନ୍ତି ସେ ସବୁ ମିଛ ସେମିତି କିଛି ବି ନାହିଁ ରାଜବୀର କାହିଁକି ମାନିବ ଯାହେଲେ ମୁଁ ତା ମା ନା ମୁଁ ଯାହା କହିବି ରାଜବୀର ସେଇଆ ମାନିବ ସେ କେବଳ ମୋ କଥା ଶୁଣିବ ରାଜବୀରକୁ ଶେଷ କରିବା ପାଇଁ ମୋ ଫୋନକୁ ଅପେକ୍ଷା କରିବ କରନ୍ ଆଉ ଏଇଟା ତମ ପାଇଁ ଶେଷ ସୁଯୋଗ ହଁ ଯଦି ନ ହେଲା ତାହେଲେ ତମ ମା ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।